आसुଛନ୍ତି ପଛରେ ଦେଖ ଭାଇ ଭିଉ ବର୍ଷା ସହିତ ଭାଇ ଯାଉଛୁ ଫାଇନାଲି ଏତେ ଦିନ ପରେ ଯାଉଛୁ ମାଙ୍କୁ ଦର୍ଶନ କରିବା ପାଇଁ ଆଉ 22 କିଲୋମିଟର ଅଛି ତ ଏମିତିକା ମୌସମରେ ଯାଉଛୁ ଯୋଉଠିକି ଆପଣ ବିଲିଭ୍ କରିପାରିବେନି ବର୍ଷା ବି ହେଉଛି ପ୍ରବଳ ଆମେ ଓଦା ହେଇକି ଯାଉଛୁ ବର୍ତ୍ତମାନ ବହୁତ ବି ଓଦା ହେଇଗଲାଣି चलना ये बुढ़वा लेफ्ट साइड से ଗଙ୍ଗା ରହିଗଲା ଆଜ୍ଞା ନଙ୍ଗଳା ଯୋଉଠୁ ବୈତରଣୀ ନଦୀ ବାହାରିଛି ସେଇଟା ରହିଗଲା ଯାଇନାଥ ଆମେ ସେ ପୁରା ପାହାଡ଼ ମାନେ ଏଇଟା ସେ ସେଇଠି ତାର ବହୁତ ରହସ୍ୟ ଅଛି ସେ ପାହାଡ଼ରେ ଆରେ ସେଠି ପୁରା ମାନେ ବହୁତ ତଳେ ମାନେ ସ୍କୁଲ୍ ସବୁ ଲଗେଇକି ମାନେ ସୁନା ଦେଖାଗଲା ତଳେ ହେଲା प्रॉपर मार्केट हरचंदनपुर मार्केट ना एडी छोटे मार्केट एटा छोट खालटा
ଏଇ ଯୋଉ କହୁଥିଲୁ ରହିବା ପାଇଁ ଏଠି ମାନେ ରୁମ୍ ବି ନେଇକି ରହିପାରିବୁ। କେତେ ଟଙ୍କା ନେଉଛୁ? ପ୍ରସାଦ ଚାଲିଛି ନା ଖିଆ ହେଲାନି ତ ପ୍ରସାଦ ହେଲାନି ହେଲାଣି ବା ଚଲା ନେଇକି ପଳେଇବା ନେଇ ପଳେଇବା ଖାଇବି ନେଇକି ଯିବା ସେଠି କପଟା ଧରି ସାମାନ ଖାଲି କପଡ଼ ଓ ଭାଇ ମୁଁ ବୁଝିଲା ମୁଁ ଏଇପଟେ ଡ୍ରେସ୍ ଥିଲି 4ଟା ଗେଟ୍ ଖୋଲା ହେଇଛି। ହଁ ମୁଁ ଏଇପଟେ ଆସିଥିଲି ଏଇଠି କରିଥିଲି ଏଇ ଜାଗା ଦେଖିଥିଲି ସେପଟେ ଆମେ ଭାଇ ପଛ ମାତ୍ରା ଲୋକ ଫଟୋ ଉଠାଅ ଫଟୋ ଉଠାଅ ଏମିତି ବୁଲିଲେ ଉଠାରେ ମୋର ଗୋଟେ ଠିଆ ହେଇଛି ଉଠାରେ ଟିକେଟ୍ କରିବା ଉଠେଇ ଦେଇଛନ୍ତି ସେ ବାହାରେ ତ ହାଇଟ୍ ତ ଗାଡ଼ି ରଖିବା ପାଇଁ ମାନେ ଭିତରୁ କ'ଣ ବୁଝିପାରୁନି ଦେଖିଆ ହଁ ଏଇ ଭାଇ କାକୁଡ଼ି ଭେତର ହେଉଛି ନା କ'ଣ ଏଠି ଆଗରେ କାଠ ବିକା ପଡ଼ିଥାଏ ଏଠି କାଠ ବିକା चलो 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 किसी मत लग रहा है चलो जी बढ़िया लगे ड्रोन ड्रोन में पानी पड़गले लॉस पानी कहीं पकड़ पूरा रेंज बाहर पड़े पानी पड़ जाए रेंज बाहर उड़ेना देखी उड़ेगा ना एवढं पाणी जाऊचं ना ओ हो भाई भाई भाई
କବିତା ପଡ଼ିଲା ଏଇ ପୁଣି କାଠ ଭିତରେ ବାହାରି ଏ ପୋଲ ଉପରେ ନା ପାଣି ପୋଲ ଉପରେ ଯାଉଛି ଫୁଲ ଉପରେ ଯାଉଥିଲା ଏଇଟା କାଲି ଦେଖୁଛ ନା ନାହିଁ ଏଇଟା ଆଜି ତ ଫୁଲକୁ ସିରିକି ଜଷ୍ଟ ଟିକେ ଢାଳି ବହୁତ ଭୋଜି ଭାତ ହଉଛି ଏଠି ନା ଭୟଙ୍କର ଏଇନା ତ ଜାଗା ପାଇବନି ମିଡଲ ତେଲ ପଡ଼ିକି ଉପରକୁ ହେଇ ଉପରୁ ଦେଖିଆ ସେପଟେ ନାଇଁ ଟାୱାର ଉପରୁ ଦେଖିଆ କୋଉଠି ରାକେଶ ଭାଇ ପାଖରେ ନା ପିକନିକ୍ ଆଜି ଘୁଷୁରୀରେ ଘୁଷୁରୀ ଗାଈଗୁଡ଼ା ରେସ୍କ୍ୟୁ କରିବା କଥା ଆମର ଏଠି ଗୋଟେ ପୁରା ଯେଉଁ ଗଙ୍ଗନି ଘରେ ଗୋଟେ ଗାଈ ଖୋଜିଥିଲା
ଫୋନ୍ କଲି ରେସ୍କ୍ୟୁ ହେଲା ସିଏ କହିଲେ କ'ଣ କହିଲି ତୁମେ ଟିକେ ଚେଷ୍ଟା କର ଆଉ ତାକୁ କ'ଣ କହିଲ ତାକୁ ତୁମେ ତା ନାଞ୍ଚ ଫାଞ୍ଚ ଟାଣି ଆଣ ସେ ପଳେଇ ଆସିବ 10 ବର୍ଷ ସେଇଟା ନାଞ୍ଚ ଫାଞ୍ଚ ଟାଣି ଆଣ ତାପରେ ଆମେ କ'ଣ କଲୁ କହିଲି ବାଉଁଶ ପକେଇକି ତାକୁ ଖେଞ୍ଚିଲୁ ସେମାନେ ଗାଈମାନେ ସବୁ ଅଳସ ପଇତେ ବେଲେ ପଇଥିବେ ସେଇଠି ଗପ ହେଉଛି ପୁରା ଆଗକୁ ଯିବେନି ଯଦି ଖେଞ୍ଚିବୁ ଇଏ କରିବୁ ସେ ସାଇଡ଼୍ ହେବେ ତ ଖେଞ୍ଚି କୂଳ ଆଡ଼କୁ ଆସିଲା ଭାଇ ଗୋଟା ଗଲା ଆଉ ଗୋଟେ ଯେଉଁ ପହଁରି ଗଲା ତା ନାଞ୍ଚ ଥିଲା ତା ନାଞ୍ଚ ଇଏ ପହଁରି ଆଉ ସେଟା ଛାଁ ହେଉଛି ଗାଈ ଛାଁ ପଡ଼ିଗଲା ଗାଈ। ଆରେ ଏଠି ସେମିତି ଗଲେ ହେବନି କି ବୋଟ୍ରେ ତାକୁ ଧରିକି ନେଇ ଆସିଲେ ସେ ପହଁରିଯିବେ ଗାଈ। କହିଗଲା ସେତିକି ପାଣି ଅଛି କୁଡ଼ା କରିଦେବ ସବୁବେଳେ ଏ ମୌସମ କି ବାରିଶ ଏ ବାରିଶ କା ପାନି ତଳି ରହୁଛନ୍ତି ବା ଲେଟ୍ ଚାଷ ଲେଟ୍ ବର୍ଷା ଲେଟ୍ ଚାଷ ଲେଟ୍ ମୌସମ ସବୁ ଜାଗାରେ ହେଉଛି ଜଲ୍ଦି କରୁଛନ୍ତି
टाणे है ये जोड़ा चले जेन आम बैक चला क्लचटा धरदे जेन चलिए ना एक्सीटर छाड़देला से भाया गढ़ुच ना चार्ज हो Next bus stop is Rosagolagar Market. Delphi Mananga Bus stop is